जे मालो ମା ଡାଳ ଖାଇ ଅଛନ୍ତି ଏଡେ ମା ଆପଣ ମାନଙ୍କୁ ଦେଖେଇ ଦଉଛି ଦର୍ଶନ କୋଉମାନେ ପାଇ ଯାଇଛ ଯଦି ମାନିଲେ ଠାକୁର ନ ମାନିଲେ ପଥର। ଶୁଣ ଏଇ ନିମ ଗଛ ମୂଳେ ଅଛନ୍ତି ଦେଖିପାରୁଥିବ ମାଙ୍କର ଆଶୀର୍ବାଦ ନେଲି କାହିଁକି ନା ସମସ୍ତେ ନା ଆଶୀର୍ବାଦ ଯୋଉମାନେ ପାଇଛ କମେଣ୍ଟରେ ଲେଖିବ ଯେ ମା ମା ଡାଳ ଖାଇ। ଶୁଣ କାହିଁକି ନା ଆଜି ହେଇଗଲା 17 ତାରିଖ ଏପ୍ରିଲ। ଶୁଣ କାହିଁକି ନା ମୁଁ ଯାଇପାରିନି ମା ହିଙ୍ଗୁଳା ଲୋ ତୋ ଦର୍ଶନ କରି ମତେ କ୍ଷମା କରିଦେ। ଆଜି ମୁଁ ବାହାରିବି ଓପନିଂ କରିବି ତୋ ଜାଗାକୁ ଗମନ କରିବି କାହିଁକି ନା ତୋର ଆଶୀର୍ବାଦ ଦରକାର ପଇସା ଦରକାର ନି ଗାଡି ଦରକାର ନି କିଛି ଦରକାର ନି। କିଛି ଲୋକ ସ୍ୱାର୍ଥ ପାଇଁ ଯାଉଛନ୍ତି ହେଲେ ମୁଁ ମୋ ସ୍ୱାର୍ଥ ଯୋଗୁ ନୁହେଁ ପଇସା ଯୋଗୁ ବି ନୁହେଁ। ଜବାବ ହଉ ଖୁବ୍ ଶୀଘ୍ର ଯିବି ରହୁଛି।